ଘୁମରି ଘୁମରି କାନ୍ଦୁଛି ବିରିପଡ଼ିଆ ଗ୍ରାମ। ଟିଣ ଦସ୍ତା ଛପର ଏବଂ କଚା ଲୁଆଣିଆ ଘରେ କଟୁଛି ଦିନ। ଏଥିପାଇଁ କେବଳ ଉତ୍ତରଦାୟୀ ରାଜ୍ୟ ସରକାର। ଛପର ଉଡ଼ିଗଲାଣି, ଛାଟିମାଟି କାନ୍ଥ ଛଡ଼ିଗଲାଣି। ଚବିଶ ବର୍ଷର ବିଜେଡ଼ି ଶାସନରେ ଅଭିଶପ୍ତ ଜୀବନ ଜିଉଛନ୍ତି ଦେଢ଼ଶହରୁ ଅଧିକ ଲୋକେ। ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ପୁରୀ ସଦର ବ୍ଲକ ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତ ବିରିପଡ଼ିଆ ଗ୍ରାମବାସୀ। ଭଲକି ଦେଖନ୍ତୁ ରାସ୍ତା କଡ଼ରେ କେଉଁଭଳି ଅବସ୍ଥାରେ ଦୁର୍ବିସହ ଭାବରେ ପିଲା ଛୁଆଙ୍କୁ ଧରି ବର୍ଷ ବର୍ଷ ଧରି ଜୀବନ କାଟୁଛନ୍ତି ଚାଳିଶଟି ପରିବାରର ଲୋକେ। ଘର ତ ଦେଲେନି କିଛି ଦେଲେ, ଫୋନ ବାତ୍ୟା ଗୋଟେ ଆଇଲା ଯେ ଯାଇକି ସ୍କୁଲରେ ରହିଲେ ଯେ ଆମକୁ ଧକ୍କା ମାରିକି ତଡ଼ିଲେ, ଆଉ ହେଲା ହଉଛି କିଛି ମିଳିଲାନି। କହିଲେ ତମ ସରକାର ଜାଗାରେ ଅଛ, ତମକୁ କିଛି ମିଳିବନି। ଆଉ ଫୋନ ମିଳିଲାନି କି ଗୋଟେ କାଳିଆ ଯୋଜନା ଆସିଲା ସେ ମିଳିଲାନି। ଫର୍ମ ପକେଇଲୁ ନା, ପକ୍କା ଘର ନାହିଁ କି ଆଉ ଜାତ ଛାତ ଘର ତ ନାହିଁ, ଆଉ ପକ୍କା ଘର ଦେବେ। ପିଇବା ପାଣି ଅସୁବିଧା ହେଇଥିଲା, ଖୁସମନ୍ତ କରିକା ହେଇଛି, ଏଇ ଲୁଣି ପାଣିରେ ଆମେ ଚଳୁଥିଲୁ। ଆଉ ଏବେ କଣ ସରକାର କଣ ଦେଇଛି ପାଣି ଯେ ସେଇ ମାଟିଆ ପାଣି ଆଉଛି, ତା ଦେହରେ ପୋକ ବାହାରୁଛନ୍ତି। ଆମେ ଚାଳିଶ ବର୍ଷ ହେଲାଣି ଆମେ କଲ୍ଟର ପାଖକୁ ଦଶ ଥର ଗଲାଣୁ, ଏ କଲ୍ଟର କଣ ବୁଝୁଛି ଆଜ୍ଞା? ତାହେଲେ କଲ୍ଟର ତାଙ୍କ ବୁଝିରେ ଯାଉଛି, ତାହେଲେ କଲ୍ଟର ଆମ କଥା ବୁଝିବା ୟାଙ୍କ ନବୀନ କଥାରେ ଯାଉଛି କଲ୍ଟର। ମୁଁ ଯାହା ଜାଣିଛି ହଉଛି ମୋଦି ହେଇଛନ୍ତି କଲ୍ଟର ନବୀନ ବୁଦ୍ଧିରେ ଯାଉଛି ନା, ଆଉ ତାହେଲେ ତାକୁ ଦୁନିଆରେ କଣ ସବୁଆଡେ ଘର ଦ୍ୱାର ହଉଛି, ଇଏ ବିରିପଡ଼ିଆରୁ ଗ୍ରାମରେ କଣ ତାକୁ ଦେଖାଯାଉନାହାନ୍ତି ନବୀନ ବାବୁକୁ? ସରକାରୀ ଯୋଜନା ପାଲଟିଛି ସାତ ସପନ ଏହି ଗାଁ ପାଇଁ। ନା ଅଛି ରାସନ କାର୍ଡ, ନା ମିଳୁଛି କାଳିଆ ଯୋଜନା, ନା ଭତ୍ତା, ପକ୍କା ଘର ସାତ ସପନ। ଦଳିତ ପରିବାର ଲୋକ ବୋଲି ଆଖପାଖ ଗାଁ ଲୋକ ବି ଘୃଣା କରୁଛନ୍ତି। ସେପଟେ ସରକାରଙ୍କ ଶାପତ ଗାଁ ଭଳି ଗ୍ରାମବାସୀଙ୍କୁ ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ। ହକ୍ ପାଇଁ ଜିଲ୍ଲାପାଳଙ୍କ ଅଫିସ ଗଲେ ବି ଜିଲ୍ଲାପାଳ ଶୁଣୁନଥିବା ଯୋଗୁଁ ଭୋଟ ବର୍ଜନ ଧମକ ଦେଇଛନ୍ତି ଗ୍ରାମବାସୀ। ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକ ମୋ ପରିବାର କହୁଥିବା ବେଳେ ଏହି ଗାଁ କେମିତି ବାଦ ପଡ଼ିଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ନବୀନ ସରକାର ଆମକୁ ସମୁତିକି ଟଙ୍କା ବାଣ୍ଟୁଛି, ଆମେ ବିରିପିଡ଼ା ଲୋକ କାହିଁ କଲବଲ ହଉଛୁ? ସିଏ ଗୋଟେ ମେନ୍ ଲୋକ ହେଇକି ନବୀନ ସରକାର ଦୁନିଆକୁ ଦଉଛି, ଆମେ ବିରିପିଡ଼ା ଲୋକ କାହିଁ ମରୁଛୁ ଛୋଟ ବଡ ହେଇକିରି? ସେଥିପାଇଁ ଆମ ପାଇଁ କିଛି ସାହାଯ୍ୟ ନାହିଁ ସରକାରର, ଆମେ କାନ୍ଦୁଛୁ ଦୁନିଆ ଯାକ। ନବୀନ ସରକାରକୁ ମୁଁ କହୁଛି ଆମେ କଣ ତମର ଦୋଷ କରିଛୁ ବିରିପିଡ଼ିଆ ବାସ୍ତା? ଏମାନେ ଯୋଉ ଦୁଃଖ ଆଉ ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ଆପଣ ଦେଖୁଥିବେ ପାଲ ଘରେ ଅଛନ୍ତି, କଣ କି ବିକାଶ ସରକାରଙ୍କର? ଇଏ ପଚିଶ ବର୍ଷର କେବଳ ମିଛ ପ୍ରହସନ ଆଉ ମିଛ ଗରିବ ଲୋକଙ୍କୁ ଭଣ୍ଡେଇବାର ଇଏ କେବଳ ଗୋଟେ କ'ଣ କଲ ପ୍ରୟାସ, ପଚିଶ ବର୍ଷର ଗୋଟେ ମିଛ ସରକାର ଚାଲିଛି। ଏ ମିଛ ସରକାରକୁ ବରଖାସ୍ତ କରିବା ପାଇଁକା ଓଡ଼ିଶାବାସୀ ମାନି ନେଇଛନ୍ତି, ଏବଂ ବିରିପଡ଼ିଆର ଯେଉଁ ମାନେ ବାସିନ୍ଦା ଅଛନ୍ତି ଏମାନେ ମଧ୍ୟ ମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇ ସାରିଛନ୍ତି। ଚବିଶ ବର୍ଷର ବିଜେଡ଼ି ସରକାରଙ୍କ ଶାସନରେ ଅଣନିଶ୍ୱାସୀ ହେଲେଣି ଭୋଟର, ବିକାଶ ବାସ୍ତବ ଗୁମର ଖୋଲିଛି ବିରିପଡ଼ିଆ ଗ୍ରାମ। ମୌଳିକ ସମସ୍ୟା ସମାଧାନ ଦିଗରେ ବି କାର୍ଯ୍ୟ ହେଉନି, ଆଜି ବି ସରକାରୀ ଯୋଜନାଗୁଡ଼ିକ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ରାସ୍ତା କଡ଼େ ରହିଥିବା ଗାଁ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ। ଗ୍ରାମବାସୀଙ୍କ ଚେତାବନୀ ସରକାର ସମସ୍ୟା ସମାଧାନ ନକଲେ ଭୋଟ ବର୍ଜନ କରିବାର। ପୁରୀ ସଦରରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।